नमस्कार अर्गस अपडेट को स्वागत करछु चिन्मयी। प्रथमे हेडलाइंस। बहुचर्चित मास्क और पीपी किट किणा दुर्नीति मामला लोकायुक्त निर्देश में रिपोर्ट दाखल कला विजिलेंस। आसंता 26 रे तीनजनिया खंडपीठ रे हेबो सुनानी। भुवनेश्वर लिंगराज मंदिर रे सुरक्षा जांच करिबो एनएसजी। पांच जनिया एनएसजी टीम को सहायता करिबे कमिश्नर पुलिस रो स्वतंत्र टीम। चारिदिनिया गस्त रे विभिन्न मंदिर रे मॉकड्रिल कार्यक्रम। न्याय देवा आळरे अभियुक्तक स्त्री को प्रेम निवेदन सह असदाचरण अभियोग। भंडारी पोखरी थाना हवलदार को नारे अभियोग आणिले अभियुक्तक स्त्री। मामला रुजु कला पुलिस। आज भी समान स्थिति लगातार चतुर्थ दिन में शासक विरोधी मुहांमुही। गृहर मध्यभाग में हट्टगोल और नाराबाजी लागि रही अचला अवस्था। पानीपा लटेरी सिस्टम नंबर पड़े जल मिल ना। गंजाम छत्रपुर स्टेशन रोड साहि पानी जल पर संघर्ष। बारंबार अभियोग पर भी शुणुनी प्रशासन। एसीबी फैन खसवा घटना चिकित्साधीन अवस्था महिला रोगी मृत्यु। मामलार तदंत मानवाधिकार कमिशन होता अभियोग। शेषे आज भारत इंग्लैंड टी ट्वेंटी तृतीय मुकाबला। अहमदाबाद मोदी स्टेडियम में संध्या सतटे मैच। विजय लक्ष्य रे टीम इंडिया। एथर संपूर्ण खबर। बहु चर्चित मास्क और पीपी किट किणारे दुर्नीति मामला आज लोकायुक्त पाखरे रिपोर्ट दाखल करिबो विजिलेंस। गत डिसेंबर 7 मामलार शुणाणी कर विजिलेंस तदंत निर्देश देते लोकायुक्त। दुई मास भितर तदंत कर रिपोर्ट दाखल लोकायुक्त कहते कि फेब्रुआरी 15 में रिपोर्ट दाखल आउ मासे समय मांगी लोकायुक्त। भुवनेश्वर में पहुंचले एनएसजी रो पांच जणिया टीम। टीम रे अछंती दुई जण वरिष्ठ अधिकारी। आज लिंगराज मंदिर सुरक्षा नहीं जांच करिवे। ओडिशा पुलिस सह मॉकड्रिल करिवार कार्यक्रम रहिछे। 17 तारीख रे कोणार्क मंदिर, 18 तारीख रे पुरी रे मॉकड्रिल करा जिवो। चार दिन अगस्त रे आसीछंती एनएसजी टीम। तबे संपर्कित अधिक सूचना पई हम सहित फोन लाइन रे जोडी हिछंती हम प्रतिनिधि संतोष जेना जोडी हिछंती। संतोष, जदि देखा जाए ताहले पुरी श्रीमंदिर कथा कहतु किंबा लिंगराज मंदिर कथा कहतु, अनेक समय ओडिशा पुलिस रो निष्क्रियता एवं कोठना कोठी विशृंखला अनेक समय देखा जाइछि। जारो पूर्वरो मध्य रेकर्ड रहिछि जे श्रीमंदिर कथा कहतु लिंगराज कथा कहतु। आज जत एनएसजी टीम पहुँचुची एवं ओडिशा पुलिस सहित मॉकड्रिल करिव, वास्तविक भाव में यह केते विशृंखला दिगरे केते सहायता करिव? देखो निश्चित चिन्मयी, एनएसजी टीम रो काम होची जो जातीय सुरक्षा व्यवस्था को कड़ाकड़ी परखिबा एवं ढांचागत परिवर्तन हो किंबा व्यवस्था रे परिवर्तन हो ता सहित इंफ्रास्ट्रक्चर रे किसी परिवर्तन हो ए संपर्कित परामर्श देवा एवं सबुठ एनएसजी टीम रो गुरु दायित्व होती जिते उग्रपंथी हूँ किंबा आतंकवादी हूँ आम समस्त जानते सब राज्य तथा तो देशर गोटे बड़ बड़ स्थान को टार्गेट करती जो स्थान में कौन प्रकार हमला हेले गोटे हईचई सृष्टि हम और से उपस्थित को जाहिर करेंगे। से विशेष भाव में देखा जाए जे अनेक समय कौटना कौटी एभली भाव चित्र सामना को आसे जो बड़ बड़ मंदिर कहतु ऐतिह्य संस्कृति परंपरा संपन्न स्थान कहतु ये सब जगह गुड़ी को टार्गेट करा जाए तो ओडिशा भितर दुई तीन तीन चार जगह को बर्तमान समय बेस भाव में फोकस दिखाई देखू लिंगराज मंदिर कथा कहतु पुरी मंदिर कथा कहतु कोणार्क मंदिर कथा कहतु ये सब जगह को विशेष भाव में फोकस दि जाए और आज जब से आसुच्च बर्तमान राखी करखी राम अर्थात राखी से कर एंट्री एक्जिट रोर कौ पटे और सिक्रेट मिशन करने कौन प्रकार जदि एंट्री करा को बाट दरकार पड़े ऑक्सीजन नहीं कि जाई हम कि कौन प्रकार बाट अच्छी पाचेरी हाइट के कौन आतंकवादी किंवा उग्रपंथी लोक हटात पण करदे पणबंदी करमानू कि भाव में हटात से काउंटर करहब ए सहित जातीय सुरक्षा बाहन राज्यर सुरक्षा बाहन को गोटे ट्रेनिंग देवे परामर्श देवे चेकिंग कथा कहतु किंवा व्यवस्थागत परिवर्तन कथा कहतु ढांचागत परिवर्तन कथा कहतु ये सब दिगरे कौटना कौटी ये को प्रदर्शन करा हुए तेरे निश्चित भाव आम कहीपर जे हूँ वर्तमान समय एनएसजी रो जो ऑफिसर टीम आसवार चिन्मयी वर्तमान से आसी पहुंच सारी एनएसजी रो टीम वर्तमान मंदिर चारिपटे वर्तमान परिदर्शन कर फटो भाव कौ क्षेत्र को से
ଧ୍ୟାନ ଦେବେ, କୋଉ କ୍ଷେତ୍ରକୁ ସେମାନେ ପରାମର୍ଶ ଦେବେ ଓଡ଼ିଶା ପୋଲିସକୁ, ଯେ ଏଇ ଏଇ ଦିଗକୁ ଧ୍ୟାନ ଦେଲେ ସୁରକ୍ଷା ବ୍ୟବସ୍ଥା ଆହୁରି କଡାକଡି ହେଇପାରିବ, ନିଶ୍ଚିତ ଭାବେ କହିପାରିବା ଜାତୀୟ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଗୋଟିଏ ଧ୍ୟାନ ଦେଇଥାନ୍ତି। ଏବଂ ବର୍ତ୍ତମାନ ସମୟରେ ସେ ଅଫିସର ର୍ୟାଙ୍କର ଟିମ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅଫିସର ର୍ୟାଙ୍କର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ସନ୍ତୋଷ, ବର୍ତ୍ତମାନ ଯେତେବେଳେ ଏନଏସଜି ଟିମ୍ ଆସିସାରିଛି, ସମସ୍ତ ଓଡ଼ିଶାବାସୀଙ୍କର ଆଶା ଓ ଆଶଙ୍କା ଯେ ବାସ୍ତବିକ ଭାବରେ କେତେ ଦୂର ଏ ଶୃଙ୍ଖଳିତ କାର୍ଯ୍ୟ ହେବ ଏବଂ ଯେଉଁ ମନ୍ଦିର ଗୁଡ଼ିକ ରହିଛି, କୀର୍ତ୍ତିରାଜି ସୃଷ୍ଟି କରିଛି ଓଡ଼ିଶାର, ସିଏ କେତେ ଶୃଙ୍ଖଳିତ ରହିପାରିବ। କିନ୍ତୁ ସନ୍ତୋଷ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ବାସ୍ତବିକ ଭାବରେ ଏନଏସଜି ଟିମ୍ ଆଜି ଯେଉଁ ଆସିଛନ୍ତି, ଏହା ପ୍ରଥମ ଥର ପାଇଁ ଆସିଛନ୍ତି ନା ପୂର୍ବରୁ ମଧ୍ୟ ଏମିତି କିଛି କାର୍ଯ୍ୟକ୍ରମ ହୋଇଛି? ଦେଖନ୍ତୁ, ଇଏ ହଉଛି ରୁଟିନ ବେସିସ ରେ ପ୍ରୋଗ୍ରାମ। 2017 ମସିହା, 2018 ମସିହା, 2019 ମସିହାରେ କାମ ମଧ୍ୟ ହେଇଥିଲା। 2020 ଟିକେ ବେଳେ ଗ୍ୟାପ୍ ଦିଆ ହେଇଥିଲା, ଏଥିପାଇଁ ଯେ ଯେହେତୁ ଉନ୍ନତିମୂଳକ କାର୍ଯ୍ୟ ହଉଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ହେଇଥିଲା। ଏବଂ କେବଳ ନିଶାବେ ଚିନ୍ମୟ ଆମେ କହିପାରିବା, ଏନଏସଜି ଟିମ୍ ର କାମ କେବଳ ମନ୍ଦିରରେ ନୁହେଁ, ଯୋଉ ଯୋଉ ବଡ ବଡ ଜାଗା, ମେ ଫେୟାର ହୋଟେଲ କଥା କୁହନ୍ତୁ କିମ୍ବା କୌଣସି ଗୋଟେ ରାଜଧାନୀର ଜନଗହଳିପୂର୍ଣ୍ଣ ସେକ୍ରେଟେରିଏଟ୍ କଥା କୁହନ୍ତୁ, କ୍ଷମା କରିବେ, ଲୋକସଭା ଭବନ କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଏମାନେ ଗୋଟେ ମକ୍ଡ୍ରିଲ୍ କରନ୍ତି। ମକ୍ଡ୍ରିଲ୍ ଅର୍ଥାତ୍ ସେମାନଙ୍କ ଏନଏସଜି ଟିମ୍ ର ଗୋଟିଏ ଟିମ୍ ଆତଙ୍କବାଦୀ ହେଇ ମନ୍ଦିର ଭିତରକୁ କିମ୍ବା ଯୋଉ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ଅଛି ସେ ଜାଗାକୁ ପଶିବେ। ଅର୍ଥାତ୍ ତାପରେ ସେମାନେ ରାଜ୍ୟ ସୁରକ୍ଷା ବଳ ଯୋଉମାନେ ଅଛନ୍ତି ସେମାନଙ୍କୁ ଗୋଟିଏ କାମ ଦିଆଯିବ ଯେ ସେମାନେ କିଭଳି ଭାବରେ ସେମାନଙ୍କ ପାଖକୁ ଯାଇପାରୁଛନ୍ତି କି ତାଙ୍କୁ ଖୋଜିକି ବାହାର କରିପାରୁଛନ୍ତି, ଏ ସମ୍ପର୍କିତ ଖବର ଦେଖିବେ। ଏବଂ ପୁରା 5ଟି ଟିମ୍ ବର୍ତ୍ତମାନ ସମୟରେ ଆସିସାରିଛନ୍ତି, 5 ଜଣିଆ ଟିମ୍ ଆସିସାରିଛନ୍ତି। 3 ଜଣ ଟିମ୍ ପ୍ରଥମରୁ ଆସିଥିଲେ ଏବଂ ଦ୍ୱିତୀୟରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ବାହାରି ଯାଉଛି, ମନ୍ଦିର ଭିତରକୁ ଯାଉଛନ୍ତି। ପ୍ରଥମେ ସେମାନେ ରାକି କରନ୍ତି, ରାକି କରିବା ପରେ ସବୁ ଜିନିଷକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିସାରିବା ପରେ ହିଁ ତାଙ୍କର ଗୋଟିଏ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ମକ୍ଡ୍ରିଲ୍ ଅର୍ଥାତ୍ ସବୁଆଡେ ବ୍ଲକିଂ ହବ, ତାପରେ ଚେକିଂ ହବ। ଚେକିଂ ହେଲା ପରେ ଗୋଟିଏ କମାଣ୍ଡୋ ର ଗୋଟେ ଗ୍ରୁପ୍ ବସିବେ, ତା ଭିତରେ ଗୋଟେ ଆତଙ୍କବାଦୀକୁ ତିଆରି କରାଯିବ, ସେମାନେ ସେମାନଙ୍କ ସହିତ କିଭଳି ଭାବରେ ଫାଇଟ୍ କରିବେ। ଏବଂ ଯଦି ସିନ୍ ଏମିତି କ୍ରିଏଟ୍ କରାଯିବ, ହୁଏତ ଆତଙ୍କବାଦୀ ମନ୍ଦିର ଭିତରେ ପଶିଛନ୍ତି ଏବଂ ସେମାନଙ୍କୁ ଲୋକଙ୍କୁ ପଣବତୀ କରିଛନ୍ତି, ସେମାନଙ୍କ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ମନ୍ଦିରକୁ କେମିତି ସୁରକ୍ଷା କରାଯିବ, ଯଦି କୌଣସି ଗୋଟେ ସ୍ୱତନ୍ତ୍ର ଡେମୋ ମଧ୍ୟ ଯୋଉଭଳି ଭାବରେ ଡେମୋ ମଧ୍ୟ ସେମାନେ ତିଆରି କରିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହ ଅସଦାଚରଣ କରିଲେ ଭଣ୍ଡାରୀପୋଖରୀ ଥାନାରେ କର୍ତ୍ତବ୍ୟରତ ଜଣେ ହାବିଲଦାର। ଏନେଇ ଭଣ୍ଡାରୀପୋଖରୀ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ସମ୍ପୃକ୍ତ ହାବିଲଦାରଙ୍କ ନାମରେ ମାମଲା ରୁଜୁ କରିଥିଲା ପୁଲିସ। ସମ୍ପୃକ୍ତ ପୁଲିସ ହାବିଲଦାରଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଭଣ୍ଡାରୀପୋଖରୀ ପୁଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ କ୍ଷୀରୋଦ ଜେନାଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ନେଇ ଭଣ୍ଡାରୀପୋଖରୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କ୍ଷୀରୋଦଙ୍କ ନାଁରେ ୱାରେଣ୍ଟ ଆସିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୁଲିସ କ୍ଷୀରୋଦକୁ 13 ତାରିଖ ରାତିରେ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ ପାଇଁ ନେଇଥିଲେ ଭଣ୍ଡାରୀପୋଖରୀ ଥାନାରେ କାର୍ଯ୍ୟରତ ଏପିଆର ହାବିଲଦାର ହରମନ ନାୟକଙ୍କୁ। ତେବେ କ୍ଷୀରୋଦ ତାଙ୍କ ସ୍ତ୍ରୀଙ୍କ ସହ କଥା ହେବା ପାଇଁ ହାବିଲଦାରଙ୍କୁ ମୋବାଇଲ ମାଗିଥିଲେ। ହାବିଲଦାରଙ୍କ ମୋବାଇଲରୁ ନିଜ ସ୍ତ୍ରୀ ସହ କଥା ହୋଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଗଲା। ସେ ଜେଲ୍ ଯିବା ପରେ ହରମନ ନାୟକ କ୍ଷୀରୋଦଙ୍କ ସ୍ତ୍ରୀଙ୍କୁ ସେହି ଦିନରେ ବାରମ୍ବାର ଫୋନ୍ କରିଥିଲେ। ପରେ କ୍ଷୀରୋଦଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ଘରେ ଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ଫୋନ୍ କରିକି ଗଲେ, ଯାଇକିନି ବସିଲେ, ବସିକିନି ତାପରେ ହେଉଛି କହିଲେ ମୋ ହାତକୁ ଟାଣି ନେଇକିନି କହିଲେ ହେଉଛି ତମ ଭାଗ୍ୟ ରେଖାଟା ଖୋଲି ଯାଇଛି। ତାପରେ ମୋ ହାତକୁ ଟାଣିକି ତଳେ ପକେଇଦେଲେ, ମୁଁ ଚିତ୍କାର କଲି। ମୋ ଶ୍ୱଶୁର ଆଉ ମଳାଶୁର ଆସିକିନି ପହଞ୍ଚିଲେ, ପହଞ୍ଚିବାରୁ ସେ ହେଉଛି ପାଟିମୁଣ୍ଡ କରିବାରୁ ତାକୁ ପଦାଉ ନେଇ ଆସିଲେ। ପଦାଉ ନେଇ ଆସିକିନି ତାପରେ ଗ୍ରାମର କିଏ ଡାକିଲେ, ଡାକିକିନି ତାକୁ ଥାନା ହେଲା ଯାଇ ପହଞ୍ଚିଲେ। ପହଞ୍ଚିକିନି ଥାନା ନେଇଗଲେ, ତମ ସ୍ୱାମୀକି ମୁକୁଳି କରିଦେମି, ତମ ଜିନିଷପତ୍ର ବାହାର କରିଦେମି, ଏମିତି ନାଳିସା ଦେଖେଇକିନି ତାଙ୍କ ଜାଲରେ ଫସିବା ପାଇଁ ଚେଷ୍ଟା କରୁଥିଲି। ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଓଡ଼ଙ୍ଗ ଗାଁରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଧନେଶ୍ୱର ମହୁରୀ ଓ ପୁନିଆ ମହୁରୀଙ୍କର 10 ବଖରା ଘର ଭସ୍ମୀଭୂତ ହୋଇଯିବା ସହ ଘରର ସବୁ ଆସବାବପତ୍ର ଓ ଧାନ ଚାଉଳ ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରଖରତା ଏତେ ଜୋର ଥିଲା ଯେ ଗାଁ ଲୋକେ ନିଆଁକୁ ଆୟତ କରିପାରିନଥିଲେ। ଅଗ୍ନିଶମ ଗାଡ଼ି ଆସି ନିଆଁ ଲିଭାଇବା ସହ ନିଆଁକୁ ଅନ୍ୟ ଆଡ଼କୁ ବ୍ୟାପିବା ପୂର୍ବରୁ ଆୟତ କରିଥିଲେ।
ଆଜି ବି ସମାନ ସ୍ଥିତି। ଲଗାତାର ଚତୁର୍ଥ ଦିନରେ ଶାସକ ବିରୋଧୀ ମହାମୁହିଁ। ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଓ ନାରାବାଜି କଲେ ଶାସକ ବିରୋଧୀ, ଯାହାକୁ ନେଇ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ମଣ୍ଡି ଅବ୍ୟବସ୍ଥା, ଧାନ କିଣା ଏବଂ ଭାଜପା ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ଶାସକ ବିରୋଧୀ ମହାମୁହିଁ ହୋଇଛନ୍ତି। କେହି ନିଜ ଜିଦ୍ରୁ ଓହରିବାକୁ ରାଜି ନୁହନ୍ତି। ଏଥିଯୋଗୁଁ ଲଗାତାର ଚାରିଦିନ ଧରି ଅଚଳ ହୋଇଛି ବିଧାନସଭା। ଧାନ କିଣା ବ୍ୟବସ୍ଥାକୁ ନେଇ ବିରୋଧୀ ଭାଜପା ଓ କଂଗ୍ରେସ ସରକାରଙ୍କୁ ଆକ୍ରମଣ ଜାରି ରଖିଥିବା ବେଳେ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ଭାଜପା ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗନ୍ତୁ ଦାବିରେ ଶାସକ ବିଜେଡି ସଦସ୍ୟମାନେ ଗୃହକୁ ଅଚଳ କରିଦେଇଛନ୍ତି। ଛତିଶଗଡ଼ ମୁହାଁ ଓଡ଼ିଶାବାସୀ। ଓଡ଼ିଶା ସୀମାରେ ଛତିଶଗଡ଼ ବିଧାୟକଙ୍କ ମନ୍ତ୍ରଣା, ସୀମାନ୍ତ ଅଞ୍ଚଳକୁ ଛତିଶଗଡ଼ରେ ମିଶାଇବା ପାଇଁ କରୁଛନ୍ତି ମସୁଧା। ଦେଖିବା ଏହି ରିପୋର୍ଟ। ଛତିଶଗଡ଼ ମୁହାଁ ଓଡ଼ିଶାବାସୀ। ଓଡ଼ିଶା ସୀମାରେ ଛତିଶଗଡ଼ ବିଧାୟକଙ୍କ ମନ୍ତ୍ରଣା, ସୀମାନ୍ତ ଅଞ୍ଚଳକୁ ଛତିଶଗଡ଼ରେ ମିଶାଇବା ପାଇଁ କରୁଛନ୍ତି ମସୁଧା। ଏ ହେଉଛି ବରଗଡ଼ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ପାଇକମାଲ ବ୍ଲକର ଚର୍ଦାପାଲି ଗ୍ରାମ ପଞ୍ଚାୟତ, ଯାହା ଛତିଶଗଡ଼ର ସରାଇପାଲି ଜିଲ୍ଲାର ସୀମାକୁ ଛୁଇଁଛି। ଏହି ପଞ୍ଚାୟତଟି ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଅଂଶବିଶେଷ ହୋଇଥିଲେ ହେଁ ଦୀର୍ଘ ଦଶନ୍ଧି ଧରି ଏହା ବିଛନାଞ୍ଚଳ ଭାବରେ ପରିଚିତ। ପଦ୍ମପୁର ସଦର ମହକୁମାକୁ ଚର୍ଦାପାଲିର ଦୂରତା ମାତ୍ର 15 କିମି। ହେଲେ ପଞ୍ଚାୟତର ତିନୋଟି ପଟରେ ଥିବା ନଦୀ ନାଳ ଉକ୍ତ ପଞ୍ଚାୟତକୁ ବର୍ଷର ଅର୍ଦ୍ଧାଧିକ ସମୟ ବିଛିନ୍ନାଞ୍ଚଳ କରି ରଖୁଛି। ସାଧାରଣ ଲୋକଙ୍କ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହେଉନଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଏବେ ଛତିଶଗଡ଼ରେ ମିଶିବା ପାଇଁ ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ହସ୍ପିଟାଲ୍କେ ଆମେ ଯାଇ ନିପାର୍ବା, ଛୁଆକୁ ଭଲ କରି ଗୋଟେ କଲେଜ ନ ପଢ଼େଇ ନିପାର୍ବା, ଯେନ୍ ଦିନେ ଟଙ୍କିଆ ଚାଉଳକେ ନେଇଗଲେ ବି ଲକ୍ଷ୍ମଣା ପଞ୍ଚାୟତକେ ଗଲେ ଆମେ 30 ଟଙ୍କା ଦେଇକି ଚାଉଳ ଆଣୁଛୁ, ତ ଆମେ ଟଙ୍କାଟେ ପୋଛୁ ବୋଲି ଯେନ୍ ଗର୍ବ କରୁଛୁ ଏଇଟା ବେକାର। ସେଥିଲାଗି ଆମେ ବାଧ୍ୟ ହେଇକିରି ଛତିଶଗଡ଼ ପ୍ରଶାସନକେ ଜଣେଇକିରି ଆମର ସରେପାଲି ବିଧାୟକ କିଷ୍ମଲାଲ ନନ୍ଦକେ ଆମେ ଗୁହାରି କରିଛୁ, ସେ ଆସିକରି ଆମର କଥା ଶୁଣିଛନ୍, ଆଉ ତାଙ୍କର କଥାକେ ଆମକୁ ବିଶ୍ୱାସ ଲାଗୁଛେ। ଯବ ତକ୍ ଆମର ଏଇ ଜିନିଷ ସମାଧାନ ନେବା, ତାହେଲେ ଆମେ ଛତିଶଗଡ଼ରେ ମିଶିବା ଲାଗି ତୀବ୍ରତର ଆନ୍ଦୋଳନ କରମୁ। ସେପଟେ ଏ ନେଇ ସେମାନେ ପଡ଼ୋଶୀ ଛତିଶଗଡ଼ର ସରାଇପାଲି ବିଧାୟକଙ୍କ ସହ ବରାବର ସମ୍ପର୍କରେ ଅଛନ୍ତି। ଏଠାରୁ ବଡ଼ ସମସ୍ୟା, ବଡ଼ ଦୁଃଖ ହେଲା, ନଦୀରେ ଗୋଟେ ବ୍ରିଜ୍ ନାହିଁ ଥିବାର ଦ୍ୱାରା ସମସ୍ତ ପ୍ରକାର ଅସୁବିଧା। କେବଳ ଗୋଟେ ସମସ୍ୟା ସରକାର ସମାଧାନ ଯଦି କରିଦେଲା, ନଦୀରେ ବ୍ରିଜ୍ଟେ କରିଦେଲା, ଆମର ଗୁଡ଼ାଏ ସମସ୍ୟା ସମାଧାନ ହେଇଯିବ। ସବୁଦିନିଆ ରାସ୍ତା ନାହିଁ ହେବାର ଦ୍ୱାରା ବର୍ଷର 6 ମାସ ଓଡ଼ିଶା ସାଙ୍ଗରେ ବିଚ୍ଛିନ୍ନ ହୋଇକରି ରହୁଛୁ ଆମେ। ଆଉ ବିଚ୍ଛିନ୍ନ ହୋଇକରି ରହିଲେ ରାତିରେ ଯଦି କୌଣସି ରୋଗୀ ସିରିୟସ୍ ହେଲା, ଗାଡ଼ି ନାଇଁ ମିଳେ, କିମ୍ବା 50 କିଲୋମିଟର 100 କିଲୋମିଟର ବୁଲିକିରି ଡାକ୍ତରଖାନା ଯିବାକୁ ପଡ଼ୁଛେ, ବାଟେ ମରିଯାଉଛନ୍, ସିରିୟସ୍ ହେଇଯାଉଛନ୍, ଯେନ୍ ଜାଗାରେ ଆମକୁ 100 ଟଙ୍କାରେ ଟ୍ରିଟମେଣ୍ଟ ପାଇବାର କଥା 5,000 ଲାଗୁଛି ସେ ଜାଗାରେ, ଏଇ ତୁ ଆର ବଡ଼ ଦୁଃଖ କ'ଣ ନେବ। ଏପଟେ ଛତିଶଗଡ଼ର ସରାଇପାଲି ବିଧାୟକ ଚର୍ଦାପାଲିକୁ ଆସି ସେମାନଙ୍କୁ ଛତିଶଗଡ଼ରେ ମିଶାଇବାର ବାଟ ଦେଖାଉଛନ୍ତି। ବିଧାୟକ ଜଣଙ୍କ ଆନ୍ଦୋଳନ କରିବା ପାଇଁ ସ୍ଥାନୀୟ ଅଧିବାସୀଙ୍କୁ ପ୍ରୋତ୍ସାହିତ କରିବା ସହ ତାଙ୍କ ସରକାର ସେମାନଙ୍କୁ ସବୁପ୍ରକାର ସହଯୋଗ କରିବାକୁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି। ସଭାରେ ଏଇଟା ଆଜ୍ଞା ସରାଇପାଲି ବିଧାୟକଙ୍କୁ ଆମେ ଡାକିଛୁଁ, ଆଉ ଆମର ଅଞ୍ଚଳର ଯେନ୍ ଆମର ଅସୁବିଧା ହେଉଛି ରୋଡ଼ ରାସ୍ତା ଏବଂ ବ୍ରିଜ୍ର, ତାପରେ ଆମର ସବୁ ଅସୁବିଧା ହେଉଛି ଆଜ୍ଞା, ଆମେ ବାରମ୍ବାର ଜଣାଲା ସତ୍ୟ ବି ସରକାର ଆମର ଓଡ଼ିଶା ସରକାର ଆମର କଥା କିନି ଶୁଣବାର, ଏବଂ ବିଧାୟକଙ୍କୁ ବି ଆମେ ଜଣାଉଛୁଁ, ପ୍ରଶାସନକୁ ବି ଜଣାଉଛୁଁ, କିହେ ବି ଆମର କଥା କିନି ଶୁଣବାର ଆଜ୍ଞା, ବାରମ୍ବାର ସେମାନେ ଆସୁଛନ୍, ଆମର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ ଯେ ନାଇଁ ରୋଡ଼ ରାସ୍ତା ହେଇଯିବା, ତୁମର ବ୍ରିଜ୍ ବି ହେଇଯିବା ବୋଲି ଆସିକରି ନଡ଼ିଆ ବି ଫୁଟେଇ ଦେଉଛନ୍ ଆଜ୍ଞା। ସବ୍ କଲେକ୍ଟର ଆଜ୍ଞା ବି ଆସିଥିଲେ, ନଡ଼ିଆ ଫୁଟାଲେ, ବିଧାୟକ ଆଜ୍ଞା ବି ଥିଲେ, ବାକି ଏନ୍ତା ବାରମ୍ବାର ସେମାନେ ଠକି ଚାଲିଛନ୍ ଆଜ୍ଞା। ସେଥିଲାଗି ଆମେ ଅଞ୍ଚଳବାସୀ ସମସ୍ତେ ନିଷ୍ପତ୍ତି ନେଇଛୁ, ଏବଂ ଆମେ ସରାଇପାଲି ବିଧାୟକ ଆଜ୍ଞାକେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଆମକୁ ସରାଇପାଲିରେ ମିଶେଇ ଦେଉ। ଦେଖୁନ୍ ଆଜ୍ଞା, ଧାନର ବି ସମସ୍ୟା ଏତେ, ଆମେ ସଲା 3 ମାସ 4 ମାସ ହେଲାନ ଆମେ ବିକିନି ପାର୍ବା ଧାନ, ଚାଷୀ ଗୁଟେ ସେ ଧାନ ବିକିଲେ ଯେ ସେ ତାର ଗୁଜୁରାଣ ମେଟାବା, ତାର ସମସ୍ୟା ସମାଧାନ କରବା କେନ୍ ସବୁ ବେଲେ ସେଟା ବି ହେଇନି ପାରୁଛେ, ସମସ୍ତେ ଆଜ୍ଞା ବିରକ୍ତ ହେଇଗଲେ ନ ଓଡ଼ିଶା ନ ରହିକରି କି ନି ରହିକରି କେଁ ଲାଭ, ବେଲେ ଆମେ ଛତିଶଗଡ଼ ନ ମିଶିଯିମୁ, ଆମକୁ ସବୁ ସୁବିଧା ହେଇପାର୍ବା, ଆମକୁ ରାସ୍ତା ବି ହେବା, ବ୍ରିଜ୍ ବି ହେବା ବୋଲିକରି ଆମେ ବିଧାୟକ ଆଜ୍ଞାକେ ଜଣାଉଛୁ। ଶିକ୍ଷା ସ୍ୱାସ୍ଥ୍ୟ ସଡ଼କ କି ବହୁତ ବୁରି ସ୍ଥିତି ହେ, ଇସଲିଏ ହମ ଲୋକ ଓଡ଼ିଶା ସରକାର ମେ ନହିଁ ରହନା ଚାହତେ, ହମ ଲୋକ ୟହାଁ ପେ ଛତିଶଗଡ଼ ସରକାର ମେ ମିଲନା ଚାହତେ ହେଁ, ଔର ଉସି କେ କାରଣ ସେ ଆଜ ୟହାଁ ପେ କରିବନ ଜିତନି ଭିଡ଼ ଆପ ଦେଖ ରହେ ହେଁ, ଉସି ମାଙ୍ଗ କୁ ଲେକର କେ ଆଜ ୟହାଁ ପେ ମୁଝେ ବୁଲାୟା ଗୟା। ମୈଁ ଇନକି ମାଙ୍ଗୋ କୁ ଅଭି ରଖା ହୁଁ ଔର ମୈଁ ଉନକୁ ଆଶ୍ୱାସନ ଦିଲାୟା ହୁଁ କି ମୈଁ ଆପଣ ମୁଖ୍ୟମନ୍ତ୍ରୀ ସେ ବାତ କରୁଙ୍ଗା ଔର ମୈଁ ଖୁଦ ଓଡ଼ିଶା କେ ମୁଖ୍ୟମନ୍ତ୍ରୀ ସେ ଖୁଦ ବାତ କରୁଙ୍ଗା, କ୍ୟୁକି ଇଏ ଦୋ ରାଜ୍ୟ କେ ଦୋ ଷ୍ଟେଟ କେ ବିଚ୍ କା ମାମଲା ହେ ଔର ୟେ ସମସ୍ୟା କୁ ହମ ଲୋକ ଅଭି ହଲ କରାଏଙ୍ଗେ, ଔର ମୈଁ ତ ଉନକୁ ୟହାଁ ତକ ବୁଲା ହୁଁ କି ଆପ ଲୋକ ତବ ତକ ୟହାଁ ପେ ବୈଠେ ରହେ
जब तक उड़ीसा की सरकार जो है ये इन मांगों को पूरा नहीं कर दी। तबे लुहारकोटा चारदापाली गुंचाडीह गिस्तीडीह अंगरियार प्राय जनसंख्या मोट 4700 पाखापाखि थिबा बेले प्रशासन केबे एमानक समस्या समाधान करूची ताहा देखिबा बाकी रहिला। ओडिशा छत्तीसगढ़ सीमारु आदर्शनाथ को रिपोर्ट अर्गस न्यूज। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ବଳରାମଗଡ଼ିରେ ଗୁଳିକାଣ୍ଡ ଘଟଣା। ଚାନ୍ଦିପୁର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏହି ଗୁଳିକାଣ୍ଡ ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ପାଣି ପାଇଁ ଲଟେରୀ ସିଷ୍ଟମ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜଳ ପାଇଁ ଚାଲିଛି ସଂଘର୍ଷ। ନମ୍ବର ପଡ଼ିଲେ ପାଣି ନେବ, ନହେଲେ ନିରାଶରେ ଫେରିବ। ଛତ୍ରପୁର ଷ୍ଟେସନ ରୋଡ୍ ସାହିରେ ଅନେକ ପରିବାର ରହୁଥିବା ବେଳେ ବଡ଼ ଷ୍ଟେସନ ନିକଟକୁ ଦୈନନ୍ଦିନ ଯାତ୍ରୀ ଆସିଥାନ୍ତି, କିନ୍ତୁ ଏଠାରେ ପାନୀୟ ଜଳର ଘୋର ଅସୁବିଧା ରହିଛି। ପ୍ରତିଦିନ ପାଇପ୍ ଯୋଗେ ମାତ୍ର 15 ମିନିଟ୍ ପାଣି ଆସିଥାଏ। ଏହି ସମୟ ଭିତରେ ଯିଏ ପାଣି ଧରିଲା ସେ ନେଲା, ଅନ୍ୟମାନେ ନିରାଶରେ ଫେରିଥାନ୍ତି। ପ୍ରତିଦିନ ପାଣି ପାଇଁ ଲଟେରୀ ଉଠାଣ କରାଯାଏ, ଯାହାର 1 ନମ୍ବର ସେ ପ୍ରଥମେ ନେବ, ତାପରେ ସିରିଏଲ୍ ଅନୁସାରେ ପାଣି ନେବେ। ତେବେ ପାଣି ସମସ୍ୟା ନେଇ ସାହି ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏସ୍ସିବିରେ ଫ୍ୟାନ୍ ଖସିବା ଘଟଣା। ଫ୍ୟାନ୍ ପଡ଼ି ଗୁରୁତର ହୋଇଥିବା ମହିଳା ରୋଗୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ମୃତ ମହିଳା ଯାଜପୁର ଅଞ୍ଚଳର ପାର୍ବତୀ, ସେ ପୋଡ଼ି ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଘଟଣାର ତଦନ୍ତ ପାଇଁ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେହିପରି ଏସ୍ସିବି କର୍ତ୍ତୃପକ୍ଷ ମେଡିକାଲ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗତ 8 ତାରିଖରେ ସର୍ଜରୀ ବିଭାଗ ଛାତରୁ ତାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଥିଲା, ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଝଲସିବ ଚାପ ପୋଖରୀ, ଦୂର ହେବ ଅଲରନାଥ ମନ୍ଦିରର ବିଭିନ୍ନ ସମସ୍ୟା। ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଚନ୍ଦନ ପୁଷ୍କରିଣୀ। ପୋଖରୀ ଭିତରେ ଭାସୁଛି କୁଢ଼ କୁଢ଼ ଅଳିଆ, ଫଳରେ ପୁଷ୍କରିଣୀର ପାଇଁ ନଷ୍ଟ ହୋଇପଡ଼ିଥିଲା। ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଏବେ ଏହାର ପୁନରୁଦ୍ଧାର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଝଲସିବ ଚାପ ପୋଖରୀ, ଦୂର ହେବ ଅଲାରନାଥ ମନ୍ଦିରର ବିଭିନ୍ନ ସମସ୍ୟା, ଆଉ ଅନ୍ଧାର ହୋଇ ରହିବନି ଅଲାରନାଥଙ୍କ ଚାପ ପୋଖରୀ। ଚନ୍ଦନ ପୋଖରୀ ଚାରିପଟେ ରହିବ ଉନ୍ନତମାନର ଲାଇଟ୍ ଏବଂ ପୋଖରୀ ଚାରିପଟେ ଲାଗିବ ମାର୍ବଲ ପ୍ଲେଟ୍। ବ୍ରହ୍ମଗିରିସ୍ଥିତ ପ୍ରଭୁ ଅଲାରନାଥ ମନ୍ଦିର ବିକାଶ ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଅବହେଳିତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ପଡ଼ି ରହିଛି ଐତିହ୍ୟ ପୁଷ୍କରିଣୀ। ଅସ୍ତିତ୍ୱ ହରାଇଥିବା ଚନ୍ଦନ ପୁଷ୍କରିଣୀକୁ ଏବେ ନୂଆ ରୂପ ଦେବ ଆଇଓସିଏଲ୍। ଆଇଓସିଏଲ୍ର ଅଧିକାରୀମାନେ ପୁଷ୍କରିଣୀର ଅନୁଧ୍ୟାନ କରିଛନ୍ତି, 2-3 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଏଭଳି କାର୍ଯ୍ୟକୁ ନେଇ ବ୍ରହ୍ମଗିରିବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ଆଇସିଏଲ୍ ତରଫରୁ ଆସିଥିଲେ ଆମର ଅଫିସରମାନେ, ଗୋଟେ ଜିନିଷ ହେଉଛି ଏଇ ଐତିହ୍ୟ ପୋଖରୀ ଅଲାରନାଥଙ୍କର ଚନ୍ଦନ ପୋଖରୀ ଚାପ ପୋଖରୀ ନବକଳର ସମୟରେ ଉନ୍ନତିକରଣ ଯାହା ହେଇଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା, ତାହା ସବୁ ନଷ୍ଟ ହେଲେ ତା'ର ମେଣ୍ଟେନାନ୍ସ କିଛି ନାହିଁ। ସେ ସେମିତି ଅପଭ୍ରଂଶ ହେଇଗଲାଣି, ମାନେ ପୋଖରୀ ବି ଦଳ ହୋଇକରି ପୋକ ବାହାରିଲେଣି। କିନ୍ତୁ ଯାହା ହଉ ବେବିବାବୁଙ୍କର ପ୍ରତିଷ୍ଠା, ବିଧାୟକ ଆମର ବ୍ରହ୍ମଗିରି ନିର୍ବାଚନ ବିଧାୟକଙ୍କ ପ୍ରତିଷ୍ଠା ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ଆଇସିଏଲ୍ ତରଫରୁ 42 ଲକ୍ଷ ସାଂକ୍ସନ୍ ହେଇଛି। ଏଇ ଐତିହ୍ୟ ପୋଖରୀର ଉନ୍ନତିକରଣ ହେବ, ଲାଇଟ୍ ଲାଗିବ, ଚାରିପଟ ମାର୍ବଲ ଏଇ ପ୍ଲେଟ୍ ପଡ଼ିକିରି ସବୁ ପାହାଚ ହେବ। ଅଲାରନାଥଙ୍କର ଏଇ ଯେଉଁ ଚନ୍ଦନ ପୋଖରୀ ଆପଣମାନେ ଦେଖୁଛନ୍ତି, ଏହା ଏକ ଐତିହ୍ୟ ସମ୍ପନ୍ନ ପୋଖରୀ। ଏହି ପୋଖରୀର ପୁନରୁଦ୍ଧାର କରାଯାଇଥିଲା ଚଳିତ ନବକଳେବରରେ। 14 କୋଟି ଟଙ୍କାର ଖର୍ଚ୍ଚ କରାଯାଇ ଏଠିକି କାର୍ଯ୍ୟକର କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ଦୁର୍ନୀତି କରାଯାଇଥିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁ ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା, ସେଇ ଟଙ୍କା ଯଦି ସଠିକ୍ ଢଙ୍ଗରେ ଖର୍ଚ୍ଚ ହୋଇଥାନ୍ତା ତାହେଲେ ପୋଖରୀର ଅବସ୍ଥା ଆଜି ଏଭଳି ନଥାନ୍ତା। ତେଣୁ ବ୍ୟାପକ ଭାବରେ ସେତେବେଳେ ଦୁର୍ନୀତି କରାଯାଇଥିଲା। ଏବେ ଯେଉଁ ପୋଖରୀର ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଉଦ୍ୟମରେ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ଏଠି ଲାଇଟ୍ ଲାଗିବ, ପୋଖରୀର ପୁନରୁଦ୍ଧାର ହେବ, ଏହାକୁ ପୁନର୍ବାର ପରିଷ୍କାର କରାଯାଇକରି ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆମର ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ।
ପୋଖରୀ ଭିତରେ ଭାସୁଛି କୁଢ଼କୁଢ଼ ଅଳିଆ। ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଚନ୍ଦନ ପୁଷ୍କରିଣୀ। ଏନେଇ ସ୍ଥାନୀୟ ଲୋକ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ଲଳିତେନ୍ଦୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବା ପରେ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ର ସିଆଇଏସ୍ ଫଣ୍ଡରୁ 50 ଲକ୍ଷ ଟଙ୍କା ଅନୁମୋଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ସଫେଇ କର୍ମଚାରୀଙ୍କ ଧାରଣା। ପାଟନାଗଡ଼ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦରମା ବିଳମ୍ବରେ ମିଳୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି କର୍ମଚାରୀ। ଏହାବ୍ୟତୀତ ଦୀର୍ଘ ବର୍ଷ ଧରି କର୍ମଚାରୀମାନେ ସେମାନଙ୍କ ଭବିଷ୍ୟତ ନିଧି ପାଣ୍ଠି ସମ୍ପର୍କରେ କୌଣସି ତଥ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ଇମାନେ ବିଗତ ବର୍ଷେ ହେଲା ଇମାନେ ପ୍ରତ୍ୟେକ ମାସ ଦରମା 15-20 ପରେ ଯାଇକିରି ପାଉଛନ୍। ଡେଲି ୱେଜେସ୍ କର୍ମଚାରୀ ଆଉ ଇମାନେ ଯଦି 15-20 ତାରିଖ ପରେ ଦରମା ପାଇବେ କେମିତିକିରି ଚଳିବେ? ସେଥିଲାଗି ଆମେ ରେଗୁଲାର ଦରମା ଯେଉଁ 1-5 ତାରିଖ ଭିତରେ ଇମାନେ ଦରମା ପାଇବୁ ସେଥିଲାଗି ଆମର ଦାବିଟା ମୁଖ୍ୟତଃ ଅଛେ। ତାର ବାହାରେ EPF ଅଛେ, ବହୁତ ଗୁଡ଼ାଏ ସମସ୍ୟା ଅଛେ। ମୁଖ୍ୟତଃ ହେଲା ଦରମାଟା 1-5 ତାରିଖ ହଉ। ଆମେ ଆଜି ମୁଁ ତା ପ୍ରେସିଡେଣ୍ଟ ଡିଙ୍ଗର ଭାଇଙ୍କ ଠାରୁ ତା ମେମ୍ବରଟା ପାଇଲି ଯେ ସେ 15 ତାରିଖ ସୁଦ୍ଧା ପାଇନାହାନ୍ତି ଦରମା ବୋଲି ବସିଛନ୍ତି। ଆମର ଯେବେ ବିଲ୍ ପାଉଛୁ ସାଙ୍ଗେ ସାଙ୍ଗେ ତାଙ୍କୁ ପଠାଇ ଦେଉଛୁ ଆପ୍ରୁଭାଲ ପି ସାର୍ଙ୍କ ପାଖକୁ, PDO ସାର୍ଙ୍କ ପାଖକୁ, ତା'ପରେ ଆସିଲେ ଇମିଡ଼ିଏଟ୍ ଦେଇଦେଉଛୁ। ଏଇ ମାସରେ 8 ତାରିଖରେ ଆମେ ବିଲ୍ ପାଇଲୁ, 9 ତାରିଖରେ ଆମର ମୁଁ କରିକି ସକଳ ସାର୍ଙ୍କ ଆପ୍ରୁଭାଲ କରିକି PDO ସାର୍ଙ୍କ ପାଖ ଯାଇଛି, ଆଉ ଆଜି ମଧ୍ୟ ବୁଝୁଥିଲୁ PDO ସାର୍ କରିଦେଇଛନ୍ତି, ଆସନ୍ତାକାଲି ତ ପେମେଣ୍ଟ ହେଇଯିବ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।